ପ୍ରସଙ୍ଗ ତୃତୀୟ ଗଛ। ଏ କଥା ଗୋଟେ ଜଙ୍ଗଲର ତିନିଟା ଗଛକୁ ନେଇ। ସେଦିନ ତିନିଟା ଯାକ ଗଛ ପରସ୍ପର ସହିତ କଥା ହେଉଥିଲେ। ଆକାରରେ ପ୍ରକାରରେ ସେମାନେ କେହି କାହାଠୁ କମ୍ ନଥିଲେ। ପ୍ରଥମ ଗଛ ଦ୍ୱିତୀୟ ଗଛକୁ ପଚାରିଲା, ଭାଇ, ବଡ଼ ହେଲେ ତମେ କ'ଣ କରିବ କୁହ? ପ୍ରଥମ ଗଛ କିଛି ସମୟ ପାଟି ଚୁପ୍ କଲା, ଆଉ ତାପରେ କହିଲା, ବଡ଼ ହେଲେ ମୁଁ ଭାବୁଛି ମୁଁ କେଉଁ ସାହୁକାରର ସିନ୍ଦୁକ ହେବି। ଦ୍ୱିତୀୟ ଗଛ ପଚାରିଲା, ସାହୁକାରର ସିନ୍ଦୁକ କ'ଣ ପାଇଁ? ପ୍ରଥମ ଗଛ କହିଲା, ସାହୁକାରର ସିନ୍ଦୁକ ହେଲେ ସାହୁକାର ବୁଢ଼ା ମୋ ଭିତରେ ଲକ୍ଷେ ଲକ୍ଷେ ଟଙ୍କା ରଖିବ, ସୁନା ରୂପା ହୀରା ମୋତି ସବୁ ଆଣି ତାରି ଭିତରେ ଥୋଇବ। ଆଉ ସଞ୍ଜ ନଇଲେ ସାହୁକାର ବୁଢ଼ୀ ହାତରେ ସୋରିଷ ତେଲ କପଡ଼ାଟିଏ ଧରି ମୋ ଦେହକୁ ମାଲିସ କରିବ। କାହା ପାଦ ବାଜିବା ଆଗରୁ ସେ ମୋତେ ଆଗୁଆ ବିଷ୍ଣୁ ହେଇଯିବ। କେଡ଼େ ସୁଖରେ ନ ରହିବି ମୁଁ। ଟଙ୍କା ପଇସା ଜମିବାଡ଼ିର କବଲା ପତ୍ର ସବୁ ମୋରି ଭିତରେ। ଏବେ ଦ୍ୱିତୀୟ ଗଛ ଟିକେ ଚୁପ୍ ହେଲା। ପ୍ରଥମ ଗଛ କହିଲା, ଭାଇ, ମୋ ମନର କଥା ତ ଜାଣିନେଲ, ଏବେ ତମ ମନର କଥା ମତେ କୁହ। ଦ୍ୱିତୀୟ ଗଛ କହିଲା, ମୁଁ କିନ୍ତୁ କିଛି ଅଲଗା ଭାବିଛି। ଅଲଗା କ'ଣ ଯେ? ଦ୍ୱିତୀୟ ଗଛ ଆରମ୍ଭ କଲା, କହିଲା, ମୁଁ ଟିକେ ସ୍ୱଭାବରେ ରୋମାଣ୍ଟିକ, ତେଣୁ ମୁଁ ଭାବିଛି ମୁଁ ବଡ଼ ହେଲେ ଯେତେବେଳେ ମୋ କାଠ କଟା ହେଇକି ପଟା ହବ, ସେତେବେଳେ ମୁଁ କୋଉ ବୋଇତରେ ଲାଗିଯିବି। ଏ ଦେଶରୁ ସେ ଦେଶକୁ ଦିନ ରାତି ବୁଲୁଥିବି, ଗୋଟିଏ ପରେ ଗୋଟିଏ ଦେଶବାସୀଙ୍କୁ ଚିହ୍ନୁଥିବି, ଦିନ ରାତି ସମୁଦ୍ରର ନୀଳ ଢେଉ କାଟି ଗୀତ ଗାଇ ଗାଇ ପୃଥିବୀ ଯାକ ଚକ୍କର କାଟୁଥିବି। ଦି ଜଣଙ୍କ କଥା ଶୁଣି ତୃତୀୟ ଗଛଟା ସାମାନ୍ୟ ପବନରେ ହଲିଲା। ଏବେ ପ୍ରଥମ ଗଛ ପଚାରିଲା, ଭାଇ, ଆମ ଦି ଜଣଙ୍କ କଥା ତ ଶୁଣିଲୁ, ତୋ କଥା କ'ଣ କହୁନୁ? ମୁଁ ମୋର ସିନ୍ଧୁ କହିବି, ସେ ତାର କହିଲା ବୋଇତର କାଠ ହବ, ତୁ କ'ଣ ହବୁ କହ? ତୃତୀୟ ଗଛ କହିଲା, ମୁଁ ତମ ଭଳି ସିନ୍ଧୁକ ହେବିନି କି ତା ଭଳି ବି ବୋଇତ ହେବିନି। ମୁଁ ଚାହୁଁଛି ସାରା ଜୀବନ ମୁଁ ଏମିତି ଜଙ୍ଗଲର ଗଛ ହେଇକି ରହିବି, ଖରା ବର୍ଷା କାକର ସବୁ ସହୁଥିବି। ପ୍ରଥମ ଗଛ କହିଲା, ଆଉ ସାରା ଜୀବନ ବଞ୍ଚିବା ପାଇଁ ଠିକା ନେଇଛୁ ନା କ'ଣ? ଦିନେ ନା ଦିନେ ତ କୋଉ ବନ୍ୟା କି ବାତ୍ୟା କି ପବନରେ ତତେ ଭାଙ୍ଗିଯିବାକୁ ପଡ଼ିବ। ତୃତୀୟ ଗଛ କହିଲା, ହଉ, ଯଦି ବି କେବେ ଭାଙ୍ଗିଯାଏ ତେବେ କୋଉ ଗାଁରୁ ଗାଁକୁ ଯୋଡ଼ିବା ପାଇଁ ମୁଁ କାଠ ପୋଲଟା ହେବି। ଏପଟ ଗାଁରୁ ସେପଟ ଗାଁକୁ ସ୍କୁଲ ଯାଇପାରୁନଥିବା ପିଲା ମୋ ପିଠିରେ ବାଟ ଚାଲି ସ୍କୁଲ ଯିବ। କୁମ୍ଭୀର ଭୟରେ ନଈ ପାରି ହେଉନଥିବା ଚାଷୀ ଭାଇ ଏବେ ଆରାମସେ ସେପାରିକି ଯାଇପାରିବ। ମୋର ସିନ୍ଦୁକ ହବାର ନାହିଁ କି ବୋଇତ ହବାର ନାହିଁ। ଏମିତି ପିଠି ଦେଖେଇ ପଡ଼ିଥିବି କାଳ କାଳ, ମୋ ଉପରେ ହଜାର ହଜାର ଲୋକ ଚାଲୁଥିବେ। ଏ ସାରା ଗପ ଆମକୁ ଗୋଟିଏ କଥା ଶିଖେଇଲା, ଜୀବନରେ ଯଦି ସାହୁକାରର ସିନ୍ଦୁକ ହବା ତାହେଲେ କୋଉ ଜଣଙ୍କର ଉପକାରରେ ଲାଗିବା, ହୁଏତ ଟିକିଏ ବେଶୀ ସ୍ନେହ ମିଳିବ, କିନ୍ତୁ କୋଉ ସ୍ୱାର୍ଥପର ସାଙ୍ଗରେ ଆମେ ବି ସ୍ୱାର୍ଥୀ ହେଇଯିବା। ଯଦି ବୋଇତଟେ ହବା କଥା ଭାବିବା ତେବେ ସାରା ଜୀବନ କେବଳ ଭ୍ରମଣ ସୁଖ ଆଉ ନିଜ ସୁଖ କଥା ଭାବିବା, କିନ୍ତୁ ଥରେ ଯଦି ଆମେ ପୋଲ ହବା କଥା ଚିନ୍ତା କରିବା ସାରା ମାନବ ଜାତିରେ କାମରେ ଲାଗିବା। ଜୀବନରେ କିଛି ଭାବିବା ତ ଏମିତି ତୃତୀୟ ଗଛ ଭଳି ଭାବିବା।